କାନ୍ଦେନା ମୋ ଧନଟା ଦାଦା ଯାଇଛି ମଟନ ପାଇଁ ଆଣିଲେ ରାତି ବେଳକୁ ତରକାରୀ କରିଦେବି ଖାଇବୁ କାନ୍ଦେନା। ମା ମଟନ କେଜି 800 ଟଙ୍କା। ମା ଏତେ ଟଙ୍କା ଖର୍ଚ୍ଚ କରି ମଟନ ଖାଇବାକୁ ଇଚ୍ଛା ହଉନି। ହେଲେ ତା ମାନେ ନୁହେଁ ଯେ ମୁଁ କେବେ ଘରକୁ ମଟନ ଆଣିବିନି। ମୁଁ ଆଣିବି, ହେଲେ ପଇସା ଖର୍ଚ୍ଚ କରିକି ନୁହେଁ। ଆଗକୁ ଇଲେକ୍ସନଟା ଆସୁଛି ମା, ଟିକେ ଅପେକ୍ଷା କଲେ ମାଗଣାରେ ଆମକୁ ମଟନ ମିଳିବ। ତୁ ଜାଣିଛୁ ମା, ମୁଁ ଆଜି ମଟନ ଦୋକାନ ଆଗରେ ଠିଆ ହେଇଥିଲି। ହଠାତ୍ ଗୋଟେ ଲୋକ ଆଣି ସଫଳଟେ ଦେଲା, ମୁଁ ଖାଇଦେଲି। ମତେ କହିଲା କୁଆଡ଼େ ଆସିଛ? ମୁଁ କହିଲି ମଟନ ପାଇଁ। ସେ ଲୋକଟା କହିଲା ବାବୁରେ ମୁଁ ତତେ ହାତ ଯୋଡ଼ିଛି, ମଟନ ଏବେ କିଣିକି ଖାନା। ଆଗକୁ ଇଲେକ୍ସନ ଆସୁଛି, ତୁ ଯୋଉ ନେତା ପାଖକୁ ଯିବୁ ଭୋଟ ଗୋଟାକୁ ଖାସି ଗୋଟେ ଦେଇଦେବେ। ଖାଇ ଖାଇ ଆମେ 3 ଜଣ କେତେ ଖାଇବା ମା? ମାଉଁସ ଝୋଳ ମିଶିକି ତାଟିଏ ଖଣ୍ଡେ ହେଲେ ହେଇକି ବଳିବ। ତା ଛଡ଼ା ତୁ ତ ମୋ କଥା ଜାଣିଛୁ, ମାଲ ଫାଲ ଟିକେ ପିଇଥିଲେ ଅଧିକ 2 ଖଣ୍ଡ ଖାଇବି, ନହେଲେ ନାହିଁ। ଦାଦା ଦାଦା ତାହେଲେ କୋଉଦିନ ମଟନ ଆଣିବ? ମୁଁ ଆଣିବି ରେ। ମୋ ମୁଣ୍ଡ ଛୁଇଁ କୁହ ଦାଦା କୋଉଦିନ ଆଣିବ? ମୁନା ଭୋଟ ଆସୁଛି ରେ ଧନ, ଭଲ କି ମଟନ ମିଳିବ। ତୁ ଚିନ୍ତା କରନା ବାବା, ପାର୍ଟି ତରଫରୁ ଖାଲି ବଣ୍ଟା ବଣ୍ଟି କାମ ଆରମ୍ଭ ହଉ, ଆମେ ଦାଦି ପୁତୁରା ଖାଲି ଛାଡ଼ ଖାଇ ପାଳିବା। ମୁଁ ବାଦା କଲି ମା, ଦେଖିବୁ ଗୋଟେ ଖାସି ଆଣିଦେବି। ମୋ ଧନଟା ଭଲ ବାର ଦେଖିକି ଆଣିବୁ। ତାହେଲେ ମୁଁ ଆସୁଛି ମା, ଆଜି ଗୋଟେ ରାଲି ଜଏନ୍ କରିବାକୁ ପଡ଼ିବ। ତାଙ୍କ ପଛରେ ଟିକେ ଘଷି ନେସି, ନହେଲେ ସେମାନେ କିଛି ଦେବେନି। କୁଆଡ଼େ? ହେ ଧେ ତେରିକା, ଏ ଶଳା ଶୁଭ କାମଟାରେ ଯାଉଥିଲି। ଯାହା କହିବ ଶୀଘ୍ର କୁହ। ତମ ଦଳର ଚିହ୍ନ କଣ? ଶାଗୁଣା ଚିହ୍ନ। ତମେ କୁକୁଡ଼ା ଚିହ୍ନ ପାଖକୁ ଯାଅ, ଯାହା ଖୋଜିବ ସେଇଆ ଦବ। ଏ ବାଳ, ମୁଁ ଏଇନା ମସ୍ତ ବଡ଼ ଭୁଲ କରିଦେଇଥାନ୍ତି ରେ। ଆଚ୍ଛା ତାଙ୍କ ନେତା କିଏ? ତାଙ୍କ ରାଲି କୋଉଠି ହଉଛି? ମୁଁ ସେ କଥା ଜାଣିନି, କିନ୍ତୁ ଗାଁ ଲୋକ କହୁଛନ୍ତି କୁକୁଡ଼ା ଚିହ୍ନରେ ଭୋଟ ଦେଲେ ଯାହା ଖୋଜିବୁ ସେଇଆ ଦେବେ। ଆମର ମଟନ ଖାଇବାର ଅଛି, ମଟନ ଯିଏ ଦବ ତାକୁ ଭୋଟ ଦବୁ। ଆରେ ଶୁଣ, ମଟନ ବଦଳରେ ଯଦି ଛେଳି ମାଂସ ଦେଇ ଦିଅନ୍ତି। ଆରେ ଛାଡ଼ ମ, ମତେ କଣ ବୋକା ଭାବୁଛ କି? ଆଣିବି ଯଦି ଗୋଟା ଖାସି ଆଣିବି। ମୁଁ ଶାଗୁଣା ଚିହ୍ନରୁ କହୁଛି, ଭୋଟ ପୂର୍ବରୁ ଲୋକକୁ ସଫିସିଏଣ୍ଟ ଖାଇବା ପିଇବାକୁ ଦିଅ। କାହିଁକି ନା କଥାରେ ଅଛି, ଖାଇଲେ ହୁଏ ବଳ, ନ ଖାଇଲେ ଦୁର୍ବଳ। ଯଦି ଆମେ ଖାଇବା ପିଇବା ଅବହେଳା କରିବା, ଶେଷରେ ପାଇବା ବାଳ। ଆଉ ହଁ, ଗୋଟେ କଥା ମନେ ରଖ, ସବୁ ଲୋକ ଖାଇବାକୁ ଭଲ ପାଆନ୍ତିନି। ପିଇବା ବ୍ୟବସ୍ଥା କରିବ। 30-40 ଜଣ ହାଣ୍ଡିଆ ବାଲିକି ରିଜର୍ଭ କରିଦିଅ। ନମସ୍କାର ମେମ୍ବର ବାବୁ, ନମସ୍କାର। କିଏ ତମେ? ମତେ ଚିହ୍ନି ପାରୁନା? ତମେ କଣ ଗଜପତି ନା ମୁଣ୍ଡି? ଦେଖନ୍ତୁ ସାହୁ ବାବୁ, ମୁଁ ମୁଣ୍ଡି ନୁହେଁ କି ଗଜପତି ନୁହେଁ, କିନ୍ତୁ ତମେ ମାନେ ଗାଣ୍ଡି ଟେକି ଖଣ୍ଡେ ଖଣ୍ଡେ ଭୋଟ ଯଦି ଦବ, ତାହେଲେ ମୁଁ ନିଶ୍ଚୟ ମୁଣ୍ଡି ହେବି। ଓସାରିଆ ଛାତି ଇଜ୍ଜତପୁର ଧୋତି, କିଛି କାମକୁ ନୁହେଁ, ଗାଣ୍ଡିରେ କରାମତି ଥିବା ଦରକାର। କରାମତି ଅଛି ସାହୁ ବାବୁ, ଢେର କରାମତି ଅଛି। ଏଇ ନିଅ। ମୋ କରାମତି ତ ଦେଖିଲ ସାହୁ ବାବୁ, ତମ କରାମତିଟା ଟିକେ ଦେଖୁଅ। ଟଙ୍କା ନେଇ ଗାଁ ଲୋକକୁ ବାଟି ଦିଅ। ଆଉ ହଁ, କହିବ କୁକୁଡ଼ା ଚିହ୍ନରେ ଭୋଟ ଦେବେ। ଯଦି ମୁଁ ଜିତିଯାଏ, ଗାଁ ମୁଣ୍ଡରେ କାଉଣ୍ଟରଟେ ଖୋଲିଦେବି। ମୁଁ କଣ ମଦୁଆ? ଓହୋ, ସରି। ମଦ ପିଇଲେ ସିନା ମଦୁଆ, ହେଲେ ବିକ୍ରି ଯିଏ କରେ ସିଏ ପୁରା ସାଧୁଆ। ଆପଣ ମତେ ଖାଲି ଭୋଟ ଦବା ବ୍ୟବସ୍ଥା କରନ୍ତୁ। ଆପଣଙ୍କର ତତଲା ପଛପଟକୁ ଥଣ୍ଡା କରିବା ପାଇଁ ପଛପଟରେ ନୋଟ ଥାକ ମାରିଦେବି। ଆରେ ଭାଇ, ରଜ ଆସେ ବର୍ଷରେ ଥରେ, ଆଉ ହୋଲି ଆସେ ଥରେ, ହେଲେ ତମ ମାନଙ୍କ ଫଟାରେ ଅଠା ମାରିବାକୁ ନେତା ଆସେ 5 ବର୍ଷ ପରେ। ଏତିକି ଟଙ୍କାରେ ହବନି? ପୁରା 4 ଲକ୍ଷ ଅଛି। ଘରକା ଚିକେନ କେଜି ଆଉ ଟଙ୍କା 300 ଦେଇଦବ, ଆଉ ଯାହା ବଳିବ ତୁମର, ବୁଝିଲ? କେଜିଏ ଚିକେନ ଖାଇ ଭୋଟ ଦେବା ଲୋକ ଏଠି ନାହାନ୍ତି ଆଜ୍ଞା। ମୋ ୱାର୍ଡର ଲୋକମାନଙ୍କ ପରିବାରକୁ ଗୋଟେ ଗୋଟେ ଖାସି ଦରକାର। ସବୁ ଦେବି। ଘୁଷୁରୀ, ମେଣ୍ଢା, ଛେଳି, କୁକୁର, ମାଙ୍କଡ ଯାହା ଖାଇବେ ଦେବି, ହେଲେ ଭୋଟ ପରେ ଦେବି। ଏବେ ଦେଲେ ମାରିଦେବେ। ଚାଲ ବେ। ଭାଇ ନମସ୍କାର। ଆସ। ଏ ଶଳା ପୋଲିସ ବାଲା ଗୁଡା ଯେମିତି ଛାନବିନ କରୁଛନ୍ତି। ମତେ ତ ଲାଗୁଥିଲା ଆଉ ପଇସା ବାଣ୍ଟି ହବନି। ଯାହା ହଉ, ତମେ ମାନେ ଆସି ଘର ପାଖରୁ ନେଇଯାଉଛ। ଦେଖ, ମାଲ ଯେମିତି ନଉଛ ଭୋଟ ସେମିତି ଦେଇଦବ, ନହେଲେ ଗାଁ ମଝିରେ ନଙ୍ଗଳା ହେଇକି ନାଚିବି। ବିଶ୍ୱାସ ରଖନ୍ତୁ ଭାଇ, ଭୋଟ ନିଶ୍ଚୟ ଦିଆଯିବ, କିନ୍ତୁ ତା ବଦଳରେ ସଠିକ ପାଉଣା ମିଳିବା ଦରକାର।
निश्चय देवी तू कह कुकुड़ा चिन्ह रे केते खंड भोट दे पारिबु मु टिके हिसाब करे 3 खंड। तू गोटे काम कर घर को जा आंध्रा माछ 2 केजी पठेई देबी खाई देबु। आंध्रा माछ आउ चांदबाली सुकुआ देले कौन भाविच मु भोटटा दे देबी। बाळ 3 खंड भोट दउ बोल तते पारादीपरू इलिसी किनिक देबी ना कोन। गोटे काम कर 20 रु 25 खंड भोट पाई मु गोटे खासी दउची तू तम गाँ रु 20-25 खंड भोट एखाडी कर खासीटे दे देबी खाइबो। ना भाई मो घर पाई पर्सनल गोटे खासी दरकार। बाळ ना तते 3 खंड भोट पाई गोटे खासी देबी नदेले मु सागुणा चिन्ह रे भोट देबी। बुझीगली वर्तमान अघाई रे पड़िथिबा मु होची गोटे भालू जेते गलु मारुच मार मु रामकृष्ण किछि कहबिनी। या परे 5 वर्ष जाए तमे भी तो हम कुंडिया मारिबो ना। टोकार कथारे दम अछि एने भोट किंतु कुकुड़ा चिन्ह दब। मु गांठ मरा नुहे भाई टंका नेली हाड़ हाड़े टीप मारिबिनी इयाडे सियाडे आसुची।